ସବସ୍କ୍ରାଇବ୍ କରନ୍ତୁ ଆମର ଅଲ୍ ଟାଇପ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଇଡ଼୍ରେ ଘଣ୍ଟିର ଅପସନ୍ ଆସିବ, ତାକୁ ଦବାନ୍ତୁ ଏବଂ ନୂଆ ନୂଆ ଫନି ପ୍ରାଙ୍କ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏଇ ଅଲ୍ ଟାଇପ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଚାଲନ୍ତୁ ଆରମ୍ଭ କରିବା ଆଜିର କିଛି ମଜାଦାର ପ୍ରଶ୍ନ ଏବଂ ତାହାର ଉତ୍ତର ବିଷୟରେ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଜଣେ ସ୍ୱାମୀ ଏବଂ ଜଣେ ସ୍ତ୍ରୀ ଯାଇଥିଲେ ବୁଲିବା ପାଇଁ। ସ୍ୱାମୀ ସ୍ତ୍ରୀ ବସିଥିଲେ। ସ୍ୱାମୀ ସ୍ତ୍ରୀକି କହିଲା, ତମର ଖୋଲ ମୁଁ ପୂରେଇବି। ଭଲ ଭାବରେ ଧ୍ୟାନ ଦେଇକି ଶୁଣିବେ। ତମର ଖୋଲ ମୁଁ ପୂରେଇବି। ସେଠୁ ସ୍ତ୍ରୀ ଖୋଲିଲା, ତାପରେ ସ୍ୱାମୀ ପୂରେଇଲା। ସ୍ତ୍ରୀ ଉଆ ଉଆ ହେଲା। ସ୍ତ୍ରୀ କହିଲା, ଧୀରେ ପୂରା, ମୋର କାଟୁଛି। ସେଠୁ ସ୍ୱାମୀ କହିଲା ଯେ ତମର ଶୁଖିଲା ଅଛି ବୋଲି କାଟୁଛି, ତମେ ଟିକେ ଛେପ ପକାଅ, ପୁରା ପଶିଯିବ। ଯେମିତି ସ୍ତ୍ରୀ ଛେପ ପକେଇଦେଲା, ସ୍ୱାମୀ ଧଡ଼ା କିନି ସ୍ୱାମୀ ପୂରେଇଲା, ଫଟ୍ କିନି ପଶିଗଲା। ସ୍ତ୍ରୀକି ଆଉ କଷ୍ଟ ହେଲାନି। ମୋର କହିବାର କଥା ଏଇଆ ଯେ ସ୍ୱାମୀ ସ୍ତ୍ରୀର କ'ଣ ପୂରେଇଲା ଯେଉଁଟା ପ୍ରଥମେ କାଟୁଥିଲା ଏବଂ ତାପରେ ଛେପ ପକେଇଦେଲା ପରେ ଆରାମରେ ପଶିଗଲା? ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦେଉଛି, ଭଲ ଭାବରେ ଚିନ୍ତା କରିକି ମୋର ଉତ୍ତର ଦେବେ। ଯଦି ବି ଆପଣଙ୍କୁ କହିପାରୁନାହାନ୍ତି, ମୁଁ କହିଦେବି। ମାଇଣ୍ଡ କରିବେନି, ଖରାପ ଭାବିବେନି, ଚିନ୍ତା କରିକି କୁହନ୍ତୁ। ମୁଁ ଜାଣିସାରିଲିଣି ଆପଣ କହିପାରିବେନି। ମୁଁ ତାହେଲେ ଆପଣଙ୍କୁ କହିଦେଉଛି, ଏହାର ସଠିକ୍ ଉତ୍ତର ହେଉଛି ଚୁଡ଼ି। କାରଣ ଗାଁରେ ଯେତେବେଳେ ଘର ପାଖକୁ ଚୁଡ଼ିବାଲା ଆସେ ଚୁଡ଼ି ପିନ୍ଧେଇ ଦେବା ପାଇଁ, ତ କାଟିଲା ବେଳେ କ'ଣ କରନ୍ତି ସେମାନେ? ସାବୁନ ଫାବୁନ ମାରିକି ପିନ୍ଧେଇ ଦିଅନ୍ତି। ତ ସ୍ୱାମୀ ସ୍ତ୍ରୀ ଯେହେତୁ ବୁଲିବାକୁ ଯାଇଛନ୍ତି ବାହାରେ ଜାଗା, ସେଠି ତ ଆଉ ସାବୁନ ଫାବୁନ ମିଳିବନି ନା। ସେଥିପାଇଁ ସେ କ'ଣ କଲା ନା, ସ୍ୱାମୀ ସ୍ତ୍ରୀର ହାତରେ ଛେପ ପକେଇଦେଲା। ଛେପ ବଦଲେ ହାତଟା ଟିକେ ନରମ ହେଇଗଲା, ତାପରେ ଚୁଡ଼ି ସେ ତାକୁ ପିନ୍ଧେଇ ଦେଲା। ସାଙ୍ଗମାନେ, ଯଦି ଏମିତି ଡବଲ୍ ମିନିଂ ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।